আগে আইবি কি? আসো আসো। বসো। কি হেলা তোতে? আজ্ঞা কালে সঞ্জবেলটু মুন্ড বথেলা আপরা লাগুছি। মাত্র বথো নাই। বথেলা আপরা লাগুছি মাত্র বথো নাই। দেখবা ହେଲେ ବଥେଇଲା ପରା ଲାଗୁଛି ବଥଉ ନାହିଁ ଠିକ ତ ବଥେଇଲା ପରା ଲାଗୁଛି ମୁଁ ଗୋଟେ କାମ କରୁଛି ଔଷଧ ଲେଖିଲା ଭଳିଆ କରୁଛି ମାତ୍ର ଲେଖୁନାହିଁ ହେଲା ଔଷଧ ଦୋକାନକୁ ଯାଇକିରି କିଣିଲା ଭଳିଆ କିଣିବ ମାତ୍ର କିଣିବ ନାହିଁ ଆଣିଲା ପରେ ବଟିକାକୁ ସକାଳୁ ଆଉ ସନ୍ଧ୍ୟେ ଖାଇଲା ପରା କରିବ ମାତ୍ର ଖାଇବ ନାହିଁ ହେଲା କେତେ ଦିନ ଆଜ୍ଞା ତିନି ଦିନ ଛାଡ଼ିଯିବ ସକାଳେ ରାତିରେ ତିନି ଦିନ ଖାଇଲା ଭଳିଆ କରିବ ଖାଇବ ନାହିଁ ଛାଡ଼ିଯିବ ଛାଡ଼ିଯିବ ହେଲେ ଆପଣଙ୍କର ଫିସ୍ କେତେ ଆଜ୍ଞା ଫିସ୍ ତିନିଶହ ତିନିଶହ ହେଲେ ମୁଇ ତିନିଶହ ଦେଲା ଆପରା କରିବି ତମେ ନେଲା ଆପରା କରବ ମୁଇ ଦେବି ନାଇଁ ତମେ ନେଲା ଆପରା କରିକି ମୁଣାରେ ପୁରେଇବ ପୁରେଇଲେ ପୁରେଇବ।